ମେଷ ରାଶି ଫୋର୍ ଅଫ୍ ସୋର୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଏ ମଧ୍ୟ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାଣ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଫାଇନାନ୍ସକୁ ନେଇକି ଆଜି କିଛି କଷ୍ଟ ପାଇବେ, କିନ୍ତୁ ତାଠାରୁ ହେଲ୍ଥ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମର ଆପଣଙ୍କର ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆକ୍ସିଡେଣ୍ଟ ହେବା, କିଛି ଏପଟ ସେପଟ ହେବା, କୌଣସି ପ୍ରୋବ୍ଲେମ୍କୁ ନେଇକି ଆପଣ ଆଜି ଚିନ୍ତିତ ରହିବେ, ସେଥିପାଇଁ କି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ଭାବି ଚିନ୍ତିକି କାମ କରନ୍ତୁ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସ ଦିଗରେ ଲିଗାଲ୍ ରିଲେଟେଡ଼୍ ଯଦି କାମ ଅଛି, ଏ କାମ ବହୁତ ଭଲ ହେବ, କିନ୍ତୁ ଆପଣ ଏଥିପାଇଁ କି ଭଲ ଭାବରେ ସତର୍କ ରହିବେ, ନହେଲେ ଭଲ ମନ୍ଦ ଦୁଇଟା ମଝିରେ ଆପଣ ଆଜି ରହିଯିବେ। ଆଇଦର ବହୁତ ଖରାପ ହେବ ଅର୍ ଭଲ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ମିଠା ଫଳ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।